नमस्कार आपण देखुछंती फोकस ऑन नेशन न्यूज मु राजेंद्र नजर पकाइबा केन्द्रापड़ा जिला गोरखपुर ब्लॉक खबर उपरे असहायंकु सहायता दिनकु दिन महामारी कोरोना तार काया विस्तार करि चलछि जहा फळरे सरकार कोरोना मुकाबला करबाकु जाई शटडाउन लॉकडाउन सह अनेक कटकणा जारी करि आसछंती एमितिरे प्राय 5 मास हेलाणी साधारण जनजीवन प्रभावित हेबार लागिछि साधारण खटिखिया लोकमाने आज दयनीय अवस्था रे सेमानक दुख दुर्दशा समय रे देवदूत साजिछंती ज्योतिरंजन जहांक घर केन्द्रापड़ा जिला गोरखपुर ब्लॉक रो चाउलिया बंगालपुर ग्राम रे जिए कि अमेरिका रे इंजीनियर भाबे कार्यरत से निज ग्राम रे थिबा गरीब असहायक पई सेही ग्राम रो सिद्धेश्वर मंदिर कमिटी जरिया रे खाद्य सामग्री पठाइछंती आसंतु देखिबा मंदिर कमिटी सदस्य एने कोन कहउछंती मो नाम हो विजय कुमार स्वाई घर बंगालपुर ଥିଲା ଆମର ଜଣେ ଗାଁର ଉଦୀୟମାନ ଯୁବକ ତାଙ୍କ ନାଁ ହେଉଛି ସ୍ମୃତିରଞ୍ଜନ ସ୍ୱାଇଁ ତାଙ୍କ ପିତା ହେଉଛନ୍ତି ରବୀନ୍ଦ୍ରନାଥ ସ୍ୱାଇଁ ସେ ଆମେରିକାରେ ମେରାଡ଼ିଙ୍ଗ ଇଞ୍ଜିନିୟର ଅଛନ୍ତି ଏଇ ଯେଉଁ ଲକଡାଉନ ହେଲା ବର୍ତ୍ତମାନ ଗରିବ ଲୋକ ଖାଇବା ପିଇବା ପାଇଁ ହଇରାଣ ହେଉଛନ୍ତି ତେଣୁ ସିଏ ଗୋଟେ ମାନେ ଗାଁ ପ୍ରତି ତାଙ୍କର ଏତେ ଦରଦ ରହିଛି ଭଲ ପାଇବା ରହିଛି ସେ ହଠାତ୍ ଫୋନ୍ କରି କହିଲେ ଯେ କିଛି ପଇସା ପଠାଇବି ଗରିବ ଲୋକଙ୍କୁ ଦେଖ ଆମେ ସେ ଗରିବ ଲୋକଙ୍କୁ କିଛି କିଛି ବଣ୍ଟନ କରିବା ପ୍ରଥମେ ସେ କହୁଥିଲେ ରୋଷେଇ କରି ଖାଇବାକୁ ଦେବା କିନ୍ତୁ ଏ ଲକଡାଉନ ସମୟରେ ରୋଷେଇ କରି ଖାଇବାକୁ ଦେବା ସମ୍ଭବ ହେଲା ନାହିଁ ଥାନାବାଲା ପରମିଶନ ଦେଲେ ନାହିଁ ତେଣୁ ଆମେ ତାଙ୍କ ଘରକୁ ପ୍ରଥମ ଫେଜ୍ରେ ତିନିପଳାରୁ 20 ଜଣ ଲୋକଙ୍କୁ ଦେଇଛୁ ଚାଉଳ 5 କେଜି ଚାଉଳ କେଜିଏ ଡାଲି କେଜିଏ ଜାଇ ଏବଂ 15 ଦିନ ପରେ ପୁଣି ଆମେ କିଛି ଆଉ କିଛି ଗରିବ ଲୋକଙ୍କୁ ଦେବା ପାଇଁ ଯୋଜନା ସେ କରିଛନ୍ତି ମାସକୁ 2-3 ଥର ଯାକେ ଦେବା ପାଇଁ ସ୍ଥିର କରିଛନ୍ତି ଆମେ ଆଗକୁ ଯୋଜନା ରଖିକି ଦେବୁ ମଧ୍ୟ ମୁଁ ଗଙ୍ଗାଧର ପୃଷ୍ଟି ଘର ହେଉଛି ମଙ୍ଗାଳପୁର ଆମର ଏ ଯେଉଁ ରବୀନ୍ଦ୍ରନାଥ ସ୍ୱାଇଁଙ୍କ ପୁଅ ଆମେରିକାରୁ ଯେଉଁ ଅର୍ଥ ଆମ ପାଖକୁ ପଠାଇଥିଲେ ଆମର ଯେଉଁ ସିଦ୍ଧେଶ୍ୱର କମିଟିକି ସେ କମିଟିର ପରିଚାଳନା ଆମେ ରହି ଯେଉଁ ଗରିବ ଗୁରୁବା ଆମ ତିନିପଡ଼ାରେ ଅଛନ୍ତି ସେମାନଙ୍କ ଲିଷ୍ଟ କରି ତାଙ୍କୁ ଆମେ 20 ଜଣଙ୍କ ଲୋକଙ୍କୁ ଦେଇଛୁ ଆଳୁ 5 କିଲୋ ଚାଉଳ ଜାଇ ଆଉ ତେଲ ମସଲା ଏସବୁ ଦେଇଛୁ ସେମାନେ ଆଗକୁ କିଛି ବଢ଼େଇବୁ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରୁ ସଂଗ୍ରାମ କେଶରୀ ପୃଷ୍ଟିଙ୍କ ରିପୋର୍ଟ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ଥ୍ୟାଙ୍କସ୍ ଫର୍ ୱାଚିଂ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍ କମେଣ୍ଟ ଆଣ୍ଡ ଶେୟାର